जय जगन्नाथ फ्रेंड्स, डिस्कस करिबा इम्पोर्टेंट अपॉइंटमेंट्स। ओडिशा सीजीएल एग्जाम पई कोन सब अपॉइंटमेंट इम्पोर्टेंट रहू देखिबा। देखो एटॉमिक एनर्जी कमिशन चेयरमैन किए हेले अजित कुमार महांती, आम ओडिशा लोक सेतिपई इम्पोर्टेंट हेगले। तो ये प्रथमे कोन थिले ना पार्क रो डायरेक्टर बाबा एटॉमिक रिसर्च सेंटर, बाबा एटॉमिक रिसर्च सेंटर रो डायरेक्टर। आर बार तो सब हेडक्वार्टर पचारे, हेडक्वार्टर कौटी अच्छी ना मुंबई बा ट्रम्बे, मुंबई बा ट्रम्बे। ओके क्लियर। अच्छा एटॉमिक एनर्जी कमिशन, जदि मोर 5 ईयर प्लान वीडियो देखी थे सेठी मुझे कही थी आपको फास्ट एटॉमिक एनर्जी कमिशन बसीला के 1957 में, जार चेयरमैन थे कि आम होमी जहांगीर बाबा, होमी जहांगीर बाबा। ओके तो 1957 में जहां कौन होता सेकेंड 5 ईयर प्लान कथा कहती पढ़े आपको जे एथेरे हेतला आपन को टैलेंट रिसर्च एंड स्कॉलरशिप प्रोग्राम, स्कॉलरशिप प्रोग्राम। ओके टैलेंट रिसर्च एंड स्कॉलरशिप प्रोग्राम, तापर डीआरडीओ फॉर्मेशन हेतला 1958। क्लियर मन रखो। एलआईसी चेयरमैन काली पढ़ी सिद्धार्थ महांती, सिद्धार्थ महांती एलआईसी चेयरमैन, एलआईसी के फॉर्मेशन हेतला 1956। चीफ इन्वेस्टमेंट ऑफिसर ऑफ एलआईसी रत्नाकर पटनायक, सीईओ ऑफ एसोसिएशन ऑफ एसेट रिकंस्ट्रक्शन कंपनी हरिहर मिश्र, एमडी ऑफ बैंक ऑफ बड़ौदा देवदत्त चाद, या मो ओडिशा लोक से बहुत इंपोर्टेंट हो गले। मोर कौटी बलांगीर, मोर होला बलांगीर। ओके एशियन हॉकी फेडरेशन एथलेट एम्बेसडर किए, सलीमा ताते, सलीमा ताते झारखंड मन रखो इंपोर्टेंट। पेंशन फंड रेगुलेटरी एंड डेवलपमेंट अथॉरिटी पीएफआरडीए आर चेयरमैन किए हेले दीपक महां, ये महाशय हूँ कटक। एक्सटर्नल ऑडिटर ऑफ आईएलओ इंटरनेशनल लेबर ऑर्गेनाइजेशन हेडक्वार्टर कौट जेनेवा स्विट्जरलैंड। क्लियर। अच्छा किए हेले गिरीश चंद्र मुर्मू, गिरीश चंद्र मुर्मू आपको कही काली कही आपको जे ये हूँ कौन सीएजि कंट्रोलर ऑडिटर जनरल सीएजी, आर्टिकल के 148 रु 151, 151 आर्टिकल भल भाव बुझेदी जे रिपोर्ट नहीं कि क्या देवे ना प्रेसिडेंट को देवे, प्रेसिडेंट से रिपोर्ट नहीं कि कौट देवे पार्लियामेंट, आर्टिकल के 151। ओके ये गोटे कन्स्टिट्यूशनल बॉडी, हाँ गोटे कन्स्टिट्यूशनल बॉडी, जितने आर्टिकल आसला मैंने गोटे कन्स्टिट्यूशनल बॉडी होगा। ओके गिरीश चंद्र मुर्मू अपॉइंटमेंट के प्रेसिडेंट देवे। पावर ट्रेडिंग कंपनी लिमिटेड चेयरमैन किए हेले राजीव कुमार मिश्र, किए हेले राजीव कुमार मिश्र। प्रिंसिपल डीजी ऑफ पीआईबी, पीआईबी रो प्रिंसिपल डीजी किए हेले राजेश मल्होत्रा। वर्ल्ड बैंक रो 14th प्रेसिडेंट किए हेले अजय बांगा, ये बहुत इंपोर्टेंट क्वेश्चन आसीबार बहुत संभावना अछि जेहेतु हम इंडिया लोक अजय बांगा। ओके वर्ल्ड बैंक केबे फॉर्मेशन होइतला 1944 रे, कोउडी हेडक्वार्टर ना वाशिंगटन डीसी, वाशिंगटन डीसी होछि यूएस रो हेडक्वार्टर कैपिटल, कोउ नदी कूले रे अछि ना पोटोमाक रिवर नदी कूले, पोटोमाक रिवर नदी कूले, न्यूयॉर्क अछि हडसन रिवर नदी कूले। वाशिंगटन डीसी रे आउ कार हेडक्वार्टर अच्छी आईएमएफ रो अच्छी, नासा रो भी अच्छी। ओके नासा केबे फॉर्मेशन होता 1958 डीआरडीओ संगे। ओके क्लियर। वर्ल्ड बैंक रो गोटे इम्पोर्टेंट रही आम इंडियान सहित कौटा इंडस वाटर ट्रिटी, इंडस वाटर ट्रिटी केबे हेतला 1960 रे हेतला, कौटी होता ना कराची रे होता, कराची पाकिस्तान क्या का भितर होता ना आयुब खां, आयुब खां आमर जे एल जवाहरलाल नेहरू। बहुत भल भाव वीडियो को देखिए आप इंडियन रिवर सिस्टम जो पे देखी ना देखो आप रिवर सिस्टम रो जो डाउट अच्छी क्लीयर हम ता सहित तो, 50% जिनस जाणी नए निर्देश शिखा पाइबे नुआ जिन 50% जिनस आपड़ शिखा पाइबे वीडियो को देखी नि। इंडस वाटर ट्रिटी 1960 कराची रही आयुब खां जेल न्यू से मध्यस्थ किए करता वर्ल्ड बैंक, वर्ल्ड बैंक प्रेसिडेंट से किए था ना युगेन ब्लैक, युगेन ब्लैक। क्लियर। ओके ऊपर जो तीन टा रिवर रहा इंडस देन आप झेलम चेनाब पढ़े आपको पढ़ाला रबी तापर एपटे बियास तापर सतलेज। ओके पढ़ेगी इंडियन रिवर सिस्टम भल भाव तो उपरे तीन टा जो रहा सी पड़ेगा पाकिस्तान को 80% वाटर, तले जो तीन टा रहा आप सतलेज बियास रवि ये तीन टा हूँ इंडिया को गला 80% वाटर। ओके मन रखा। वर्ल्ड बैंक कोल इंडिया चीफ किए हेले पाला बारापू मल्लिकार्जुन प्रसाद, मल्लिकार्जुन प्रसाद मल्लिकार्जुन खारगे नुह आईएनसी वर्तमान प्रेसिडेंट अच्छा किए मल्लिकार्जुन खारगे जानी थे चली कौन कर्णाटक वार
ମୋଦି, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖାର୍ଗେ ଏବେ କ'ଣ କର୍ଣ୍ଣାଟକରେ ଡେରା ପକେଇଛନ୍ତି? କର୍ଣ୍ଣାଟକ ଇଲେକ୍ସନ ଅଛି ଆଇ ଥିଙ୍କ ଏଇ 13 ତାରିଖ, ଏଇ 13ରେ ଅଛି ମତେ ଲାଗୁଛି। ତ ମତେ କମେଣ୍ଟ କରନ୍ତୁ କର୍ଣ୍ଣାଟକରେ କେତୋଟି ଆସେମ୍ବଲି ସିଟ୍ ଅଛି, କର୍ଣ୍ଣାଟକରେ କେତୋଟି ଆସେମ୍ବଲି ସିଟ୍ ଅଛି, ଇମ୍ପୋର୍ଟାଣ୍ଟ ସେ ହେଇଯାଉଛି ଏଇଟା ଆପଣଙ୍କ ପାଇଁ। ମଲ୍ଲିକାର୍ଜୁନ ଖାର୍ଗେ TCS CU, ଆଇ ଥିଙ୍କ କୋଉ ଏକ୍ସାମରେ ପଚାରିଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ଏକ୍ସାମରେ ପଚାରିଥିଲା କି ବର୍ତ୍ତମାନ ଆଇଏନ୍ସି ର ପ୍ରେସିଡେଣ୍ଟ କିଏ ଅଛନ୍ତି, ଏ ମଲ୍ଲିକାର୍ଜୁନ ଖାର୍ଗେଙ୍କ ଉପରେ ପଡ଼ିଥିଲା। TCS ର CU କେ କୀର୍ତ୍ତି ଭାସନ, କେ କୀର୍ତ୍ତି ଭାସନ। ୟୁଟ୍ୟୁବ୍ CEO କିଏ ନୀଲମୋହନ, ଯେହେତୁ ଆମ ଇଣ୍ଡିଆନ ଲୋକ, ଇମ୍ପୋର୍ଟାଣ୍ଟ ହେଇଗଲା। ଟେକ୍ ମହିନ୍ଦ୍ରା MD ଆଣ୍ଡ CEO ମୋହିତ ଯୋଶୀ, ମୋହିତ ଯୋଶୀ ମହିନ୍ଦ୍ରାରୁ ମୋହିତ, ଏମିତି କିଛି ନାଁ ରିଲେଟ କରି ମନେ ରଖନ୍ତୁ। ଅମୁଲ ଚେୟାରମ୍ୟାନ କିଏ ରହିଲେ, ସାମଲ ଭାଇ ବି ପଟେଲ, ଅମୁଲର ଚେୟାରମ୍ୟାନ କିଏ ରହିଲେ, ସାମଲ ଭାଇ ବି ପଟେଲ। 1946 ଡେପୁଟି NSA, NSA ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର କିଏ ଅଛନ୍ତି ବର୍ତ୍ତମାନ ଆମର, କିଏ ଅଛନ୍ତି ନା, ଅଜିତ ଡୋଭାଲ, ଅଜିତ ଡୋଭାଲ ତ ନିହାତି ଜାଣିଥିବେ, ଅଜିତ ଡୋଭାଲ। ଓକେ, ତ ଏବେ କିଏ ଅଛନ୍ତି ଡେପୁଟି, କିଏ ମାନେ ଅଜିତ ଡୋଭାଲ ତ ଅଛନ୍ତି NSA, ଡେପୁଟି NSA ହେଲେ ପଙ୍କଜ କୁମାର ସିଂ। ପଙ୍କଜ କୁମାର ସିଂ ଆଗରୁ କଣ ଥିଲେ ନା, BSF ର DG, BSF ର DG। ଓକେ, BSF କେବେ ଫର୍ମେସନ ହେଇଥିଲା, 1965, 1965 ଇଣ୍ଡିଆ ପାକିସ୍ତାନ ବର୍ଡର। ଆଚ୍ଛା ବର୍ତ୍ତମାନ କିଏ ଅଛନ୍ତି ନା, ସୁଜୟ ଲାଲ ଥାଉସେନ, ସୁଜୟ ଲାଲ ଥାଉସେନ, ଥାଉସେନ କ୍ଲିଅର। RRB ଚେୟାରମ୍ୟାନ ଅନିଲ କୁମାର ଲାହୋତି, RRB ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ନାସ୍କମ, ଏଟା ବ୍ୟାଙ୍କିଂ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ, ଅନନ୍ତ ମହେଶ୍ୱରୀ ନାସ୍କମ ର ଚେୟାରମ୍ୟାନ। ନ୍ୟାସନାଲ ଟେକ୍ନିକାଲ ରିସର୍ଚ୍ଚ ଅର୍ଗାନାଇଜେସନ ଚେୟାରମ୍ୟାନ କିଏ ଅଛନ୍ତି, ଅରୁଣ ସିହ୍ନା, କିଏ ରହିଲେ, ଅରୁଣ ସିହ୍ନା। MMA ମିକ୍ସଡ ମାର୍ଶାଲ ଆର୍ଟ ୱାନ ଚେୟାରମ୍ୟାନ କିଏ, ମହାବୀର ସିଂ ଫୋଗଟ, ଜାଣିଥିବେ ଫୋଗଟ ସିଷ୍ଟର ଏବେ ଧାରଣା ଦେଇଛନ୍ତି, ତାଙ୍କ ବି ବାପା ହେଲେ କିଏ, ମହାବୀର ସିଂ ଫୋଗଟ, ମହାବୀର ସିଂ ଫୋଗଟ। ଭାଇସ ଚିଫ୍ ଅଫ୍ ନାଭି କିଏ ରହିଲେ, ସଞ୍ଜୟ ଜସଜିତ, ଜସଜିତ ସିଂ। ଓକେ, ସଞ୍ଜୟ ଜସଜିତ ସିଂ ମନେ ରଖନ୍ତୁ, ଭାଇସ ଚିଫ୍ ଅଫ୍ ନାଭି। ଚିଫ୍ ଅଫ୍ ନାଭାଲ ଷ୍ଟାଫ କିଏ ଅଛନ୍ତି ବର୍ତ୍ତମାନ, ଚିଫ୍ ଅଫ୍ ନାଭାଲ ଷ୍ଟାଫ କିଏ ଅଛନ୍ତି ଆମର, ଆର୍ ହରିକୁମାର, କିଏ ଅଛନ୍ତି, ଆର୍ ହରିକୁମାର ମନେ ରଖନ୍ତୁ। ନାଭି ଡେ ଆମର କେବେ ପାଳନ କରାଯାଏ, ନାଭି ଡେ ପାଳନ କରାଯାଏ ଡିସେମ୍ବର 4। କାହିଁକି ଡିସେମ୍ବର 4କୁ ପାଳନ କରାଯାଏ ସେଟା ଜାଣିବାର ଅଛି। ଡିସେମ୍ବର 4ରେ ଆମର କଣ ହେଇଥିଲା, 1971 ମସିହାରେ ବହୁତ ସାରା, ଯେତେବେଳେ ଇଣ୍ଡିଆ ପାକିସ୍ତାନ ୱାର ହେଇଥିଲା 1971ରେ, ସେଟା ବହୁତ ସାରା ଅପରେସନ କରାଯାଇଥିଲା। ଅପରେସନ ଆପଣଙ୍କୁ କହିଥିଲି ଯେତେବେଳେ, ଅପରେସନ ଚେଙ୍ଗିଜ୍ ଖାଁ ହଉ, ଅପରେସନ ସର୍ଚ୍ଚ ଲାଇଟ୍ ହଉ, ଅପରେସନ ସର୍ଚ୍ଚ ଲାଇଟ୍ କିଏ କଥା, ଟିକା ଖାଁ, ସେଥିପାଇଁ ତାକୁ କୁହାଯାଏ ବଚର ଅଫ୍ ବାଂଲାଦେଶ, ଟିକା ଖାଁ ପାକିସ୍ତାନ, ଗୋଡ଼େଇ ଗୋଡ଼େଇ ହିନ୍ଦୁ ଲୋକଙ୍କୁ ହାଣିଥିଲା, ବଚର ବଚର ବୋଲି ତାକୁ କୁହାଯାଏ, ଟିକା ଖାଁ। ତ ଅପରେସନ ସର୍ଚ୍ଚ ଲାଇଟ୍, ଅପରେସନ ଚେଙ୍ଗିଜ୍ ଖାଁ, ଅପରେସନ ପାଇଥନ, ଅପରେସନ ଟ୍ରାଇଡେଣ୍ଟ, ଏଠି ଡିସେମ୍ବର 4 ଦିନ ହେଇଥିଲା କ'ଣ, ଅପରେସନ ଟ୍ରାଇଡେଣ୍ଟ। ତ କ୍ୱେଶ୍ଚିନ୍ ଆସିବ, ଇଣ୍ଡିଆନ ନାଭି ବା ନାଭି ଡେ କାହା ସହିତ ରିଲେଟେଡ, କୋଉ ଅପରେସନ ସହ, ଅପରେସନ ଟ୍ରାଇଡେଣ୍ଟ। ଅପରେସନ ଟ୍ରାଇଡେଣ୍ଟ କ'ଣ ନା, ଆମ ଇଣ୍ଡିଆନ ନାଭି କରାଚିରେ ଯାଇକି ପାକିସ୍ତାନର ନାଭାଲ ଭେସେଲ୍ସକୁ ବୁଡ଼େଇ ଦେଇଥିଲା। ଓକେ, ତାଙ୍କର ବହୁତ ବଡ଼ ବଡ଼ ନାଭାଲ ଭେସେଲ୍ସକୁ ଧ୍ୱଂସ କରିଦେଇଥିଲା, ଡେଷ୍ଟ୍ରୟ କରିଦେଇଥିଲା। ସେ ଯେଉଁ ଅପରେସନ ହେଇଥିଲା ସେ ଅପରେସନ ନାଁ କ'ଣ, ଅପରେସନ ଟ୍ରାଇଡେଣ୍ଟ। ତାପରେ ଆଉ ଗୋଟେ ଅପରେସନ କରିଥିଲେ, ସେ ଅପରେସନ ନାଁ 3-4 ଦିନ ପରେ, ତା ନାଁ ହେଇଥିଲା ଅପରେସନ ପାଇଥନ, ସେଇ ନାଭାଲର ଅପରେସନ। ବଟ୍ ଏଇ ଡିସେମ୍ବର 4 ତାରିଖରେ ଅପରେସନ ଟ୍ରାଇଡେଣ୍ଟ ହେଇଥିଲା, ତ ସେଥିପାଇଁ ସେ ସକ୍ସେସକୁ ମନେ ରଖିବା ପାଇଁ ଆମର କ'ଣ, ନାଭି ଡେ ପାଳନ କରିଥିଲେ। ଓକେ, ତ ଅପରେସନ ଟ୍ରାଇଡେଣ୍ଟ ହେଉଛି ନାଭାଲ ଡେ ବା ନାଭି ଡେ ସହିତ ରିଲେଟେଡ୍। ଫାର୍ଷ୍ଟ ଇଣ୍ଡିଆନ ଆମେରିକାନ ଜଜ୍ ଅଫ୍ ନ୍ୟୁୟର୍କ, ନ୍ୟୁୟର୍କ ହେଉଛି କୋଉ ନଦୀ କୂଳରେ କହିଲି, ଏବେ ହଡ଼ସନ୍ ରିଭର, କୋଉ ନଦୀ କୂଳରେ, ହଡ଼ସନ୍ ରିଭର। ଓକେ, ୟୁଏନ୍ ର ହେଡକ୍ୱାର୍ଟର ଅଛି, ୟୁଏନ୍ ର 5ଟା ପ୍ରିନ୍ସିପଲ୍ ହେଡକ୍ୱାର୍ଟର କୋଉଠି ଅଛି ଆପଣଙ୍କ ନ୍ୟୁୟର୍କର, କେବଳ 6ତମ ହେଉଛି ଯୋଉଟା କି ଆଇସିଜେ, ଆଇସିଜେ ର ହେଡକ୍ୱାର୍ଟର ହେଉଛି ଦ ହେଗ୍, ନେଦରଲ୍ୟାଣ୍ଡ ର ଦ ହେଗ୍। ଅରୁଣ ସୁବ୍ରମଣ୍ୟମ, ଅରୁଣ ସୁବ୍ରମଣ୍ୟମ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ ଆମେରିକାନ ଜଜ୍। ଯଦି ମୁଁ ପଚାରିବି, ଆଇ ଥିଙ୍କ ମାର୍ଚ୍ଚ ମାସରେ ପଢ଼େଇଥିଲି କ'ଣ ନା, ଫାର୍ଷ୍ଟ ବ୍ଲାକ୍ ମ୍ୟାନ୍ ଜଜ୍ କୋଉଠି ନା, ନ୍ୟୁୟର୍କରେ, ସିଏ ହେଉଛନ୍ତି ଆର୍ ୱିଲସନ, ଆର୍ ଗୋଟେ କିଛି ନାଁ ମୁଁ ମନେ ପଡ଼ୁନି, ଆର୍ ୱିଲସନ। ଓକେ, CGA କଣ୍ଟ୍ରୋଲର ଅଫ୍ ଜେନେରାଲ ଆକାଉଣ୍ଟ, କଣ୍ଟ୍ରୋଲର ଅଫ୍ ଜେନେରାଲ ଆକାଉଣ୍ଟ କିଏ ହେଲେ, SS ଦୁବେ। ନୀତି ଆୟୋଗ CEO, ନୀତି ଆୟୋଗ CEO କିଏ, BVR ସୁବ୍ରମଣ୍ୟମ, ଜାଣିଥିବେ ନୀତି ଆୟୋଗ CEO। ଆଚ୍ଛା ନୀତି ଆୟୋଗର ଚେୟାରମ୍ୟାନ କିଏ ରହିଲେ ନା, PM ରହିଲେ। ନୀତି ଆୟୋଗ କେବେ ବନିଲା, 1 ଜାନୁଆରୀ 2015 ପ୍ଲାନିଂ କମିଶନକୁ ତାକୁ ସବଷ୍ଟିଚ୍ୟୁଟ୍ କଲା, ରିପ୍ଲେସ୍ କଲା। ଓକେ,
ଆଚ୍ଛା କ୍ୱେଶ୍ଚିନ୍ ଏଇଟା ନୁହଁ, କ୍ୱେଶ୍ଚିନ୍ କ'ଣ କହିଥିଲି ଆପଣଙ୍କୁ ମନେ ପକାନ୍ତୁ, ଭାଇସ୍ ଚେୟାରମ୍ୟାନ୍ କିଏ ରହିଲେ? ସୁମନ ବେରି, ସୁମନ ବେରି। କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଥିରେ? କ୍ୱେଶ୍ଚିନ୍ ହଉଛି ଯେ ଭାଇସ୍ ଚେୟାରମ୍ୟାନ୍ ଇଏ କାହାର ର୍ୟାଙ୍କ, ଆଙ୍କ ର୍ୟାଙ୍କଟା କ'ଣ? ର୍ୟାଙ୍କ ହଉଛି ଆପଣଙ୍କର କ୍ୟାବିନେଟ୍ ମିନିଷ୍ଟର। କାହାର? ଭାଇସ୍ ଚେୟାରମ୍ୟାନ୍ର। ଚେୟାରମ୍ୟାନ୍ ପଳେଇଲେ କିଏ ନା? ପ୍ରାଇମ୍ ମିନିଷ୍ଟର। ଭାଇସ୍ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ହେଲେ କ୍ୟାବିନେଟ୍ ମିନିଷ୍ଟର। କ୍ୟାବିନେଟ୍ ମିନିଷ୍ଟର ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଓକେ, ଏଇଟା ମେନ୍ ଲେବୁଲ କ୍ୱେଶ୍ଚିନ୍। ଏଇଟା ଭାଇସ୍ ଚେୟାରମ୍ୟାନ୍ ହେଲେ କ୍ୟାବିନେଟ୍ ମିନିଷ୍ଟର। ଦେନ୍ ଆସିଲେ ସିଇଓ, ସିଇଓ ହେଉଛନ୍ତି ୟୁନିୟନ୍ ସେକ୍ରେଟାରୀ ବା ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଇଏ ତାଙ୍କ ର୍ୟାଙ୍କ ଏଇଟା, ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଓକେ, ତ ଇଏ ଯୋଉ ପାଇଲେ ଏ କାହା ସାଙ୍ଗରେ ସମାନ? ଇଏ ସେକ୍ରେଟାରୀ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଏବେ ଯୋଉ ସୁମନ ବେରି ଅଛନ୍ତି ଇଏ କାହା ସାଙ୍ଗରେ ସମାନ? ନା କ୍ୟାବିନେଟ୍ ମିନିଷ୍ଟର ସାଙ୍ଗରେ ତାଙ୍କ ର୍ୟାଙ୍କ ସମାନ। ଓକେ, ଆଉ ର୍ୟାଙ୍କ ହିସାବରେ ଯୋଉ 6ଟା ଆମର ସବୁଠୁ ବଡ ପଦବୀ ରହିଛି ତାକୁ ମନେ ରଖନ୍ତୁ। ଫାର୍ଷ୍ଟରେ କିଏ ରହିବେ ନା? ପ୍ରେସିଡେଣ୍ଟ ରହିବେ। ଫାର୍ଷ୍ଟରେ କିଏ ରହିବେ? ଆମର ପ୍ରେସିଡେଣ୍ଟ ରହିବେ। ପ୍ରେସିଡେଣ୍ଟ ପରେ, ପ୍ରେସିଡେଣ୍ଟ ପରେ କିଏ ରହିବ? ଭାଇସ୍ ପ୍ରେସିଡେଣ୍ଟ ରହିବେ। ଭାଇସ୍ ଭାଇସ୍ ପ୍ରେସିଡେଣ୍ଟ ରହିବେ। ଭାଇସ୍ ପ୍ରେସିଡେଣ୍ଟ ପରେ କିଏ ରହିବେ? ନା ପିଏମ୍ ରହିବେ। ପିଏମ୍ ପରେ କିଏ ରହିବ? ଏ ଯାଏଁ ତ ସମୟ ଜାଣିଥିବେ। ତାପରେ କିଏ ରହିବେ? ନା ଗଭର୍ଣ୍ଣର୍ସ, ମନେ ରଖନ୍ତୁ ଏଇଟା, ଗଭର୍ଣ୍ଣର୍ସ। ତାପରେ କିଏ ରହିବେ? ନା ଫର୍ମର ପ୍ରେସିଡେଣ୍ଟ। ଓକେ, ତାପରେ ଯାଇକି ରହିବେ ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାଙ୍କର ସେମ୍ ର୍ୟାଙ୍କରେ ରହିବେ କିଏ? ଆମର ଲୋକସଭା ସ୍ପିକର, ଲୋକସଭା ସ୍ପିକର। ତ ଏଇ ଯାଏଁ ଆପଣଙ୍କୁ ନିହାତି ମନେ ରଖିବାର ଅଛି, ଏ 6ଟା ଏନିହା ମନେ ରଖିବାର ଅଛି। ଓକେ, ଏ 3ଟା ତ ଆରାମସେ ଜଣ ଗୋଟେ ପିଲା ମନେ ରଖିଥିବ, ଏ ଚତୁର୍ଥରେ ପିଲାମାନେ ଫସିଯିବେ। ଓକେ, ଚତୁର୍ଥରେ କିଏ ରହିବ? ଗଭର୍ଣ୍ଣର ରହିବ, ତାପରେ ଫର୍ମର ପ୍ରେସିଡେଣ୍ଟ ରହିବ, ତାପରେ ଯାଇ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। କାରଣ ଏଇଟାକୁ ହିଁ ପିଲାମାନେ ଭାବିଥିବେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ପିଏମ୍, ତାପରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ନାଇଁ, ଗଭର୍ଣ୍ଣର ରହୁଛନ୍ତି, ତାପରେ ଫର୍ମର ପ୍ରେସିଡେଣ୍ଟ ରହୁଛନ୍ତି, ତାପରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତାପରେ ତାଙ୍କ ସହିତ ସେମ୍ ର୍ୟାଙ୍କରେ ରହିଲେ କିଏ? ଲୋକସଭା ସ୍ପିକର। କ୍ଲିୟର? ମନକୁ ଦେବୁ। ତାପରେ ନେପାଳ, ନେପାଳ ନେପାଳ କ୍ରିକେଟ ହେଡ୍ କୋଚ୍, ନେପାଳର କହିଥିଲି ଆପଣଙ୍କୁ ଯେ ତାର ମନେ ରଖନ୍ତୁ ନ୍ୟାସନାଲ୍ ଆନିମଲ୍ କାଓ, କାଓ ସେଟା କାଲ କହିଦେଇଥିଲି, କାଓ ସେଟା। ଓକେ, କାଓ ନେପାଳର ନ୍ୟାସନାଲ୍ ଆନିମଲ୍। ତାଙ୍କର କିଏ କ୍ରିକେଟ ହେଡ୍ କୋଚ୍ ହେଲେ? ମଣ୍ଟି ଦେଶାଇ। ଏବେ ତାଙ୍କର କ'ଣ ହେଇଛି ନା, ଇଏ ଏସିଆନ କପ୍କୁ ମାନେ ମନୋନୀତ ହେଇଛି, କ'ଣ କୁହାଯାଉଛି ତାକୁ, ସିଲେକ୍ଟ ହେଇଛି ଏସିଆନ କପ୍। ଓକେ, ଆଡମିନିଷ୍ଟ୍ରେଟର ଅଫ୍ ସୁଟିଂ ୱାର୍ଲ୍ଡ କପ୍, ଏକେ ସିକ୍ରି। ଏକେ ସିକ୍ରି ହେଉଛନ୍ତି ସୁପ୍ରିମକୋର୍ଟର ଜଜ୍, ଯାହା କମିଟି ବସିଥିଲା ଚାର ଧାମ କମିଟି, ଏକେ ସିକ୍ରି କମିଟି ଅନୁସାରେ। ଆକୁ କରେଣ୍ଟ ଆଫେୟାର କ୍ଲାସରେ ପଢ଼ାଇଥିଲି, ଚାର ଧାମ, ଚାର ଧାମ ଯୋଜନା ବା କମିଟି ଅନୁସାରେ କିଏ? ଏକେ ସିକ୍ରି କମିଟି। ତ ଆଡମିନିଷ୍ଟ୍ରେଟର ଅଫ୍ ସୁଟିଂ ୱାର୍ଲ୍ଡ କପ୍ 2023ରେ କିଏ ହେବେ? ନା ଏକେ ସିକ୍ରି ଯିବେ। ଡିରେକ୍ଟର ଅଫ୍ ନ୍ୟାସନାଲ ହେଲ୍ଥ ଅଥରିଟି କିଏ ହେଲେ? ପ୍ରବୀଣ ଶର୍ମା। ଫସାଇ, ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟି ଅଫ୍ ଇଣ୍ଡିଆ, ପୁରାକୁ ମନେ ରଖନ୍ତୁ, ଆକୁ ମନେ ରଖନ୍ତୁ, ଇଏ ପଡ଼ୁଛି ଏଇଟା, ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟି ଅଫ୍ ଇଣ୍ଡିଆ ଆକ୍ଟ କେତେ? 2006, 2006। କିଏ ରହିଲେ ସିଓ ତାର? ନା ଗଞ୍ଜି କମଳା ଭି ରାଓ, ଗଞ୍ଜି କମଳା ଭି ରାଓ। ଓକେ, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ। ଆଶା କରିବି କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିଛି, ଭଲ ଇନଫର୍ମେସନ୍। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ଯଦି ପସନ୍ଦ ଆସୁଛି, ଦେନ୍ ଭିଡ଼ିଓକୁ ସେୟାର କରନ୍ତୁ, ନହେଲେ କିଛି କରିବା ବି ଆବଶ୍ୟକତା ନାହିଁ। ଥ୍ୟାଙ୍କ ୟୁ ଫର୍ ୱାଚିଂ, ଷ୍ଟେ ହେଲ୍ଦି, କିପ୍ ସ୍ମାଇଲିଂ। ଥ୍ୟାଙ୍କ ୟୁ।